ପ୍ଲସ୍ ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମର ଦ୍ୱିତୀୟ ବର୍ଷର ପ୍ରଥମ ବିଷୟ ରହିଛି ପଦ୍ୟର ଯେଉଁ ବଡ଼ପଣ କବିତା, ସେ ବଡ଼ପଣ କବିତା ଆଜି ଆମେ ଆଲୋଚନା କରିବା। ସେ ବଡ଼ପଣ ଯେଉଁ କବିତା ରହିଛି, କବିବର ରାଧାନାଥ ରାୟକୁ ଲେଖିଛନ୍ତି। କବିବର ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜଣେ ସ୍ରଷ୍ଟା ଭାବେ ପରିଚିତ। କବିବର ରାଧାନାଥ ରାୟ ତାଙ୍କର ବିଭିନ୍ନ କାବ୍ୟ ରଚନା ଭିତରେ ରହିଛି କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଏମିତି ବିଭିନ୍ନ ପ୍ରକାର କାବ୍ୟ ତାଙ୍କର ରହିଛି। ତା ସହିତ ମଧ୍ୟ ଇତାଲୀୟ ଯୁବା ବିବେକୀ, ଏଇଭଳି ମଧ୍ୟ ଗଦ୍ୟ ରଚନା ତାଙ୍କର ରହିଛି। ତେଣୁକରି କବିବର ରାଧାନାଥ ରାୟଙ୍କର କାବ୍ୟ ରଚନା ଭିତରେ ତାଙ୍କର ଚିଲିକା କାବ୍ୟ ହେଉଛି ଏକ ଅନିର୍ବାଧ୍ୟ କୃତି। ତନ୍ମଧ୍ୟରୁ ଦରବାର କାବ୍ୟ ତାଙ୍କର ମଧ୍ୟ ଏକ ସୁନାମଧନ୍ୟ କାବ୍ୟ ଭାବରେ ପରିଚିତ। ଏହି ଦରବାର କାବ୍ୟରୁ ଏହି ବଡ଼ପଣ କବିତାଟି ଆନୀତ ବା ସଂଗୃହୀତ ହୋଇଛି। ଏହି ବଡ଼ପଣ କବିତା ମାଧ୍ୟମରେ ସେ ସମଗ୍ର ରାଜା ଓ ଜମିଦାରମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବଡ଼ପଣ କବିତାଟି ଲେଖିଛନ୍ତି। ଏହି ବଡ଼ପଣ କବିତା ପିଲେ ଲେଖିବାର କାରଣ ହେଉଛି କ'ଣ ନା, ଏକ ବାରବାଟୀ ଦୁର୍ଗରେ, କଟକର ଯେଉଁ ବାରବାଟୀ ଦୁର୍ଗ ରହିଛି, ସେ ବାରବାଟୀ ଦୁର୍ଗରେ ପଠାଣି ସାମନ୍ତ ଚନ୍ଦ୍ରଶେଖର, ଯାହାକି ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କୁ ଏକ ପୁରସ୍କୃତ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା, ଦରବାର ସଭା ଆୟୋଜନ କରାଯାଇଥିଲା। ସେହି ଦରବାର ସଭାରେ ଯୋଗଦାନ ମଧ୍ୟ ସେ ସମୟର ରାଜା ଓ ଜମିଦାର ମଧ୍ୟ ମାନ କିଛି କରିଥିଲେ। ସେ ଯେଉଁ ଜମିଦାର ମାନେ ଓ ରାଜାମାନେ ଆସିଥିଲେ ସେ ସଭାକୁ, ସେ ସମୟରେ ପ୍ରଜାମାନଙ୍କୁ ବିଭିନ୍ନ ଶୋଷଣ କରୁଥିଲେ। ଯେଉଁ ଶୋଷଣର ଶିକାର ପ୍ରଜାମାନେ ହେଉଥିଲେ, ଯାହାକି ରାଜା ଏ ଯେଉଁ କବିବର ରାଧାନାଥ ରାୟ ଦେଖିକି ବହୁତ ହତୋତ୍ସାହିତ ହେଇକି ସେ କବି ଏବଂ ସରି ଆମର ରାଜା ଓ ଜମିଦାରଙ୍କ ଉପରେ ଭର୍ତ୍ସନା ବା ବ୍ୟଙ୍ଗକୁ ବିଦ୍ରୂପ ଭାବରେ, ହାସ୍ୟାତ୍ମକ ଭାବରେ ସେମାନଙ୍କୁ ଛଳନା କରିଛନ୍ତି। ସେ ଛଳନା ଭାବରେ କହିଛନ୍ତି ବା ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କହିଛନ୍ତି ଯେ ପ୍ରକୃତ ବଡ଼ପଣ ହେଉଛି ଦିଲୋକ ସାଧନୀ, ବା ଯେଉଁ ବଡ଼ପଣ ଦ୍ୱାରା ମନୁଷ୍ୟର ହିତ ସାଧନ ହୋଇଥାଏ, ଦିଲୋକ ସାଧନ ହୋଇଥାଏ, ସେ ବଡ଼ପଣକୁ ତୁମେ କ'ଣ କର ନା ମନ ବଳାଅ। ଇଏ ହେଉଛି ପ୍ରକୃତ ବଡ଼ପଣ ନୁହେଁ। ତୁମେ କ'ଣ କରୁଛ? ତୁମେ ପ୍ରଜାଙ୍କୁ ଶୋଷଣ କରିକି ଜଣେ ଜଣେ ବଡ଼ପଣ ବୋଲଉଛ ବା ବଡ଼ ବୋଲଉଛ, ସେ ବଡ଼ପଣର କିଛି ମୂଲ୍ୟ ହିଁ ନାହିଁ। ଏମିତି କବି ବା କବି ରାଜା ଓ ଜମିଦାରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସେ କହିଛନ୍ତି, ତୁମେ ତୁମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ସିଂହ ପରି ଥିଲେ ବା କେଶରୀ ସେ ଥିଲେ, ତୁମେ ସେମାନଙ୍କଠୁ ଜନ୍ମ ହୋଇକି ତୁମେ କୁକୁର ସଦୃଶ ସମାନ। ଏଇଭଳି ଭାବରେ ତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରାସଙ୍ଗିକ କଥା ତାଙ୍କୁ ଆଲୋଚନା କରିଛନ୍ତି। ତାପରେ କହିବାକୁ ଯାଇ କହିଛନ୍ତି ଯେ ତୁମେମାନେ ତୁମର ଯେଉଁ ପୂର୍ବପୁରୁଷମାନେ ଥିଲେ, ତୁମେ ସଦାବେଳେ ସଦାସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ, ଅଗ୍ନିଶିଖା ପରେ ସଦା ଉର୍ଦ୍ଧ୍ୱଗାମୀ ଥିଲେ, କିନ୍ତୁ ତୁମେ ସେଇ ବଂଶର ସନ୍ତତି ହେଇକି ତୁମେ ଜଳଧାରା ପରେ ଅଧୋଗତି ହେଇଛ। ତୁମମାନଙ୍କର ପ୍ରଜାମାନଙ୍କ ସହିତ ଏବେ ବାଜପାରାର ସମ୍ପର୍କ ହେଇଛି। ଯେଉଁ ସଞ୍ଚାଣ ଓ ପାରାର ସମ୍ପର୍କ ଯାହା, ଏଠାରେ ପାରା ହେଉଛି ପ୍ରଜା ଏବଂ ସଞ୍ଚାଣ ହେଉଛି ରାଜା, ତୁମେମାନେ ହେଉଛ ସଞ୍ଚାଣ। ଏବେ ବର୍ତ୍ତମାନ ସଞ୍ଚାଣ ଓ ପାରାର ସମ୍ପର୍କ ଯାହା, ତୁମେମାନେ ତୁମମାନଙ୍କ ସହିତ ପ୍ରଜାମାନଙ୍କର ସମ୍ପର୍କ ମଧ୍ୟ ସେଇଆ। ଏବଂ ଏଇ କଥା କହିବାକୁ ଯାଇ ମଧ୍ୟ ପୁଣି କହିଛନ୍ତି ଯେ ପ୍ରକୃତ ବଡ଼ପଣ ହେଉଛି ଯାହା ସ୍ୱର୍ଗ ଏବଂ ମର୍ତ୍ତ୍ୟରେ ମଧ୍ୟ ଭେଦ କରିଥାଏ, ସିଏ ହେଉଛି ପ୍ରକୃତ ବଡ଼ପଣ। ଏଇ କଥା କହିବାକୁ ଯାଇ ମଧ୍ୟ ଶେଷରେ ଆଲେକ୍ଜାଣ୍ଡରଙ୍କ କଥା ମଧ୍ୟ ଏଥିରେ ଆଲୋକପାତ କରିଛନ୍ତି। ଯେଉଁ ଆଲେକ୍ଜାଣ୍ଡର ବିଶ୍ୱବିଜୟୀ ଯୋଦ୍ଧା ଆଲେକ୍ଜାଣ୍ଡର ଥିଲେ, ସେ ସମଗ୍ର ରାଜ୍ୟକୁ ଜିଣି ସାରିବା ପରେ ମଧ୍ୟ, ଜିତି ସାରିବା ପରେ ମଧ୍ୟ ସେ ଦିନେ ମଧ୍ୟ କାନ୍ଦିଥିଲେ ଯେ ତାଙ୍କ ପାଖରେ କୌଣସି ରାଜ୍ୟ ଜୟ କରିବାକୁ ନଥିଲା, ସେ ତାଙ୍କର ଅଶ୍ରୁସିକ୍ତ ଗଣ୍ଡ ହୋଇଥିଲା। ସେ କଥା ମଧ୍ୟ ପ୍ରଜା ଏବଂ ରାଜା ଓ ଜମିଦାରମାନଙ୍କୁ ମଧ୍ୟ ମନେ ପକାଇ ଦେଇଛନ୍ତି। ଏହି କଥାକୁ, ଏହି ମହାବାକ୍ୟକୁ ସେ ମନେ ପକାଇ କହିଛନ୍ତି ଯେ ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱକୁ ଜିତି ସାରିବା ପରେ ମଧ୍ୟ ଶେଷରେ ମୃତ୍ୟୁ ବେଳକୁ ତାଙ୍କ ପାଖରେ କୌଣସି ରାଜ୍ୟ ନଥିଲା। ଏବଂ ମୃତ୍ୟୁ ବେଳକୁ ତାଙ୍କର ଗୋଟେ ପାଖ ଲୋକକୁ ସେ କହିଥିଲେ ଯେ ତୁମେ ମୁଁ ଯେତେବେଳେ ମଶାଣିକି ଯିବି, ମୋ କୋକେଇରେ ଯେତେବେଳେ ମୋ ଶବକୁ ନେବ, ସେତେବେଳେ ଦୁଇ ପାର୍ଶ୍ୱକୁ ମୋର କ'ଣ କରିବ, ଦୁଇ ପାର୍ଶ୍ୱରେ ଦୁଇ ହାତକୁ ମୋର ଝୁଲାଇ ଦେବ, ଯେମିତି ସମସ୍ତେ ଜଗତରେ ଜାଣିବେ ଯେ ମୁଁ ଖାଲି ହାତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ଫେରିଗଲି। ଏହା ଏହି ମହାବାକ୍ୟକୁ ମନରେ ହେଜିକି, ମନରେ ଚିନ୍ତିକି ତୁମେ କ'ଣ କର ନା ତୁମେ ପରିବର୍ତ୍ତନ ହେଇଯାଅ। ତୁମେ ଜଗତରେ ଲକ୍ଷ୍ୟ ପୋଷି ବୋଲଉଛ ସତା, ତୁମେ ପ୍ରକୃତରେ ଲକ୍ଷ୍ୟ ଶୋଷି, ଲକ୍ଷ୍ୟ ପୋଷି ନୁହଁ। କାରଣ ତୁମ ପାଖରେ ଯେଉଁ ଗଣିକା, ଓକିଲ, ଛାମୁଆ ଏମାନେ ଯେଉଁ ରହିଛନ୍ତି, ସେମାନଙ୍କ ଭରଣ ପୋଷଣ ପାଇଁ ତୁମେ କ'ଣ କରୁଛ ନା ଦୁଃଖୀ, ରଙ୍କି, ଅରକ୍ଷିତ ଲୋକଙ୍କୁ ମାନେ କ'ଣ କରୁଛ, ତୁମେ ତଣ୍ଡୁଛ ବା ଭଣ୍ଡିକି ତୁମେ କ'ଣ କରୁଛ, ଶୋଷଣ କରିକି ସେମାନଙ୍କୁ ଖାଇବାକୁ ଦେଉଛ ବା ତୁମେ ଲକ୍ଷ୍ୟ ପୋଷି ବୋଲଉଛ। ତୁମେ ଲକ୍ଷ୍ୟ ପୋଷି ପ୍ରକୃତରେ ନୁହଁ, ତୁମେ ଜଣେ ଜଣେ ଲକ୍ଷ୍ୟ ଶୋଷି, କାରଣ ତୁମେ ପ୍ରଜାମାନଙ୍କୁ ଶୋଷଣ କରୁଛ। ଏବଂ ବିଦେଶୀମାନଙ୍କୁ ଯେଉଁ ରୁଖି ରଙ୍କି ଅରକ୍ଷିତ ରାଣ୍ଡ ରହିଛନ୍ତି ବା ବିଦେଶୀ ବିଧବା ସ୍ତ୍ରୀ ଲୋକ ରହିଛନ୍ତି, ସେମାନଙ୍କୁ ତୁମେ ଭଣ୍ଡିକି ତୁମେ କ'ଣ କରୁଛ ନା ବିଭିନ୍ନ ବିଦେଶୀମାନଙ୍କୁ ନେଇକି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ, କୁକୁଲାଣ୍ଡ, ଛାଗମୁଣ୍ଡା ଏମାନଙ୍କୁ ଖାଇବାକୁ ଦେଉଛ, ଯେଉଁ ସମୟରେ କି ସାଧାରଣତଃ ଲୋକମାନେ ଖୁଦକୁଣ୍ଡା ଖାଇବାକୁ ପାଉନାହାନ୍ତି। ଏଇଭଳି ଭାବରେ ସଚେତନ କରିବାକୁ ଯାଇକି ବିଭିନ୍ନ ପ୍ରକାର କଥା କହିଛନ୍ତି ଏବଂ ତାପରେ ଶେଷରେ ମଧ୍ୟ କହିଛନ୍ତି, ତୁମେ ପ୍ରକୃତ ବଡ଼ପଣ, ଯେଉଁ ବଡ଼ପଣ କ'ଣ କରେ ନା ପ୍ରକୃତ ଦିଲୋକ ସ୍ୱାଧୀନ ହେଇଥାଏ, ସେ ବଡ଼ପଣକୁ ତୁମେ ମନ ବଳାଅ ବା ସଚେତନ ହେଇଯାଅ, ଏବେ ବି ସମୟ ରହିଛି। ଏବେ ଦେଖିବା ବିଷୟ ଭିତରକୁ ପିଲାମାନେ ଯିବା। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଅରସେ ତୁମେ ସିନା ସ୍ୱାମୀ। ପିଲେ, ଏଠି କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି। କାହାକୁ କହୁଛନ୍ତି ନା ଯୋଉ ବାରବାଟୀ ଦୁର୍ଗରେ ଉପସ୍ଥିତ ଅଛନ୍ତି, କୋଉମାନେ ନା ରାଜା ଏବଂ ଜମିଦାର ମାନେ। ସେଇ ରାଜା ଓ ଜମିଦାର ମାନେ ଯୋଉ ଉପସ୍ଥିତ ଅଛନ୍ତି, ସେ ରାଜା ଓ ଜମିଦାର ମାନଙ୍କୁ କବିବର ରାଧାନାଥ ରାୟ କହୁଛନ୍ତି, ତୁମେ ମନେ ନାହ? ତୁମର କଣ ମନେ ନାହିଁ ତୁମେ କାହାର ସନ୍ତାନ? କେଶରୀ ଅରସେ ତୁମେ ସିନା ସ୍ୱାମୀ। କେଶରୀ ଅର୍ଥ ଲିଖିଲେ ସିଂହ, ଅରସ୍ୟ ଅର୍ଥ ପିତୃତ୍ୱ, ସ୍ୱାନ ଅର୍ଥ କୁକୁର। ତେଣୁକରି ତୁମେ କଣ ମନେ ରଖିନ? ତୁମେ ସେ କେଶରୀ ବା ସିଂହକୁ ଜନ୍ମ ହେଇକି ତମେ କୁକୁର ସହିତ ସମାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ ତୁମେ କେତେ କାଳ। ତୁମେ ଯୋଉ ପୂର୍ବପୁରୁଷ, ମୋର ଯୋଉ ପୂର୍ବପୁରୁଷ ଥିଲେ, ସେ କେତେ ତାଙ୍କର ବିଶାଳ ପ୍ରତିଷ୍ଠା ଥିଲା, ସେ ବିଶାଳ ପ୍ରତିଷ୍ଠାକୁ ତୁମେ ତିଳେ ହେଲେ ବଢଉନ। ସେ ପ୍ରତିଷ୍ଠାକୁ ତୁମେ, ସେଇ ପ୍ରତିଷ୍ଠାକୁ ନେଇ ଗର୍ବ କରୁଛ। ସେଇ ପ୍ରତିଷ୍ଠାକୁ କଣ କରୁଛ ତମେ? ବିକି ଭାଙ୍ଗି ଖାଉଛ। ସେଇ ପ୍ରତିଷ୍ଠାକୁ କଣ କରୁଛ ତମେ? ବିକି ଭାଙ୍ଗିକି ଖାଉଛ। ତେଣୁକରି ତୁମେ ଆଉ ସେଇ ପ୍ରତିଷ୍ଠାକୁ କେତେ ଦିନ ତମେ ବିକି ଭାଙ୍ଗି ଖାଉଥିବ? ତିଳେ ହେଲେ ସେ ପ୍ରତିଷ୍ଠାକୁ ନ ବଢେଇ କେତେ ଦିନ ଆଉ ସେ ପ୍ରତିଷ୍ଠାକୁ ତୁମେ ବିକି ଭାଙ୍ଗି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢାଇ କରୁଥିବ ଆଉ କେତେ ତା ବଢାଇବ? ତମେ ସେ ପ୍ରତିଷ୍ଠାକୁ ତିଳେ ହେଲେ ନ ବଢାଇକି ସେ ପ୍ରତିଷ୍ଠାକୁ ତୁମେ କଣ କରୁଛ? ତାକୁ ତାର ପ୍ରତିଷ୍ଠା, ସେ ପ୍ରତିଷ୍ଠାର ତୁମେ ବଢାଇ କରୁଛ। ସେ ପ୍ରତିଷ୍ଠାକୁ ନେଇ ତୁମେ ଗର୍ବ କରୁଛ। ଥିଲେ ଆଗେ ଯୋଉ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ହେଲେ ଏଠାରେ ଯୋଉ କବିବର ରାଧାନାଥ ରାୟ ଜମିଦାର ଏବଂ ରାଜାମାନଙ୍କୁ କହୁଛନ୍ତି ଯେ ତମର ଯୋଉ ପୂର୍ବପୁରୁଷ ମାନେ ଥିଲେ, ସେ ପୂର୍ବପୁରୁଷ କେତେ ମହାନ ଥିଲେ ଜାଣିଛ? ସେ ପୂର୍ବପୁରୁଷ ଏଇଭଳି ମହାନ ଥିଲେ ଯେ ତେଣୁ ସଦାବେଳେ ସେ ଉର୍ଦ୍ଧ୍ୱଗାମୀ ଥିଲେ, ସଦାବେଳେ ଉନ୍ନତି ଚିନ୍ତା କରୁଥିଲେ ଏବଂ ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ପିଲା, ଏଠି କୁହାଯାଇଛି ନା ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀର ଅର୍ଥ ହଉଛି କଣ ନା ବହ୍ନିଶିଖା ହଉଛି ଅଗ୍ନିଶିଖା। ବହ୍ନି ଅର୍ଥ ହଉଛି ଅଗ୍ନି, ଶିଖା ଅର୍ଥ ଯେତେବେଳେ ଅଗ୍ନିଟା ଜଳିଥାଏ, ସଦାବେଳେ ଅଗ୍ନି ଯେତେବେଳେ ଜଳେ ବା ନିଆଁଟା ସଦାବେଳେ ଉପରକୁ ଉପରକୁ ଜଳିଥାଏ, ସେ କଣ ସେ ସେଇଭଳି ଭାବରେ ଯେତେବେଳେ ଅଗ୍ନିଶିଖା ଯେତେବେଳେ ସଦା ଉର୍ଦ୍ଧ୍ୱଗାମୀ ଥାଏ, ଅଗ୍ନିଶିଖା ଯେତେବେଳେ ଉପରକୁ ଉପରକୁ ଯଦି ସବୁବେଳେ ଜଳିଥାଏ, ସେମିତି ତୁମର ପିତୃପୁରୁଷ ମାନେ ସଦାବେଳେ ଉର୍ଦ୍ଧ୍ୱଗାମୀ ଥିଲେ, ସର୍ବଦା ସଦାବେଳେ ଉନ୍ନତିର ଚିନ୍ତା କରୁଥିଲେ, ଉନ୍ନତି ମାର୍ଗରେ ଗତି କରୁଥିଲେ। କିନ୍ତୁ ତୁମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମେ ସେଇ ବଂଶର ସନ୍ତତି ହେଇକି ମଧ୍ୟ ତୁମେ ଜଳଧାରା ପରି ଅଧୋଗତି ହେଇଗଲ, ତମେ ନିମ୍ନଗାମୀ ହେଇଗଲ। ଜଳଧାରା, ପିଲାମାନେ, ଜଳର ଧର୍ମ ହଉଛି ସଦାବେଳେ ନିମ୍ନଗାମୀ ହେବା। ଜଳଧାରା ସଦାବେଳେ କଣ ହୁଏ ନା ସଦାବେଳେ ତଳକୁ ତଳକୁ ହୋଇଥାଏ। ତେଣୁକରି ଜଳଧାରା ସଦାବେଳେ ଯୋଉ ନିମ୍ନଗାମୀ ହେଇଥାଏ, ତେଣୁକରି ତମେ ମାନେ ସେଇ ଜଳଧାରା ପରି ଅଧୋଗତି ହେଇଛ। ତମେ ସେଇଭଳି, ତମେ ହଉଛ ସଦା ଜଳଧାରା, ତମେ ନିମ୍ନଗାମୀ ହେଇଯାଉଛ, ତମେ ଉନ୍ନତିର ଚିନ୍ତା କରୁନାହ କେବେ। ତୁମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ ଥିଲେ ପରମ ଉଦାର ଥିଲେ, ପରମ ଦୟାଳୁ ଥିଲେ, ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କାହିଁକି ନା ସେ ପ୍ରାଚୀନ ସୁଧାରା, ରାଜା ପ୍ରଦାନ ହେଲେ ବାଜପରା। ତେଣୁକରି ସେ ଯୋଉ ତମର ପିତୃପୁରୁଷ ଥିଲେ, ସମଗ୍ର ରାଜ୍ୟକୁ ଗୋଟିଏ ପରିବାର ବୋଲି ମନେ କରୁଥିଲେ। କେତେ ମହାନ ପ୍ରାଚୀନ ପରମ୍ପରା ଥିଲା, କେତେ ସୁଧାର ସମ୍ପର୍କ ଥିଲା। ରାଜା ପ୍ରଜାର, ଯୋଉ ରାଜା ଏବଂ ପ୍ରଜାମାନଙ୍କର ଯୋଉ ସୁସମ୍ପର୍କ ଥିଲା, ସେଇ ପ୍ରାଚୀନ ସୁଧାର କାହିଁ ଗଲା? କୁଆଡେ ଚାଲିଗଲା? ରାଜା ପ୍ରଜା ହେବେ ହେଲେ ବାଜପରା। ତେଣୁକରି ଏବେ ରାଜା ଏବଂ ପ୍ରଜାଙ୍କ ସମ୍ପର୍କ ହେଇଯାଇଛି ବାଜପାରର ସମ୍ପର୍କ। ସଞ୍ଚାର ଓ ପାରର ସମ୍ପର୍କ ଚାହିଁ ଯାହା ସହିତ ଯେଉଁଭଳି ଭାବରେ ସମାନ ବା ଯେଉଁଭଳି ବାଜା ଏ ଯୋଉ ସଞ୍ଚାର ଓ ପାର ସହିତ ସମ୍ପର୍କ ଯାହା, ସେ ରାଜା ଓ ପ୍ରଜାଙ୍କ ସମ୍ପର୍କ ମଧ୍ୟ ଏବେ ସେଇଭଳି ହେଇଯାଇଛି। କାଢି ନେଲା ରାଜକୁ ଅଭିଳାଷ, ପ୍ରଜାଙ୍କୁ ତାଙ୍କ ସମାର୍ଜିତ ଗ୍ରାସ। ତେଣୁକରି ତୁମମାନେ କଣ କରୁଛ? ତୁମମାନେ ଏ ରାଜା, ଏ ରାଜନୀୟ ମଣ୍ଡଳୀ, ତୁମେ ପ୍ରଜାମାନଙ୍କ ମୁଖରୁ ସେମାନଙ୍କ ସମାଜ ଗ୍ରାସ କାଢି ନେଇଛ। ସମାର୍ଜିତ ଅର୍ଥ ଶ୍ରମରେ ଅର୍ଜିତ। ସମାର୍ଜିତ ଅର୍ଥ ପିଲାମାନେ ଏଠି ଶ୍ରମ ଅର୍ଜିତ, ଯେ ଶ୍ରମ ଦାନ କରିକି ତୁମମାନେ ତମ ବାପା ମା ମାନେ ପିଲାମାନଙ୍କୁ ଏଠି ପାଠ ପଢେଇବାକୁ ପଠେଇଛନ୍ତି, ତମ ବାପା ମାନେ ପଇସା ଖର୍ଚ୍ଚ କରୁଛନ୍ତି ତମ ପାଇଁ। ସେ ବାବା ହଉ ହୁଅନ୍ତୁ, ଯୋଉ ପଇସା ଇନକମ୍ କରୁଛନ୍ତି, କୋଉଭଳି ଭାବରେ କରୁଛନ୍ତି ନା ଶ୍ରମଦାନ କରିକି ପଇସା ଇନକମ୍ କରୁଛନ୍ତି। ତେଣୁକରି ସମାର୍ଜିତ ଅର୍ଥ ହଉଛି ଶ୍ରମ ଅର୍ଜିତ ଅର୍ଥ, ଶ୍ରମଯୁକ୍ତ ଅର୍ଜିତ। ଶ୍ରମ ଦାନ କରିକି ଯୋଉ ଧନ ଅର୍ଜନ କରାଯାଏ, ତାକୁ ସମାର୍ଜିତ ବୋଲି କୁହାଯାଇଛି। ତେଣୁକରି କାଢିଲା ରାଜକୋଷ, ପ୍ରଜାଙ୍କୁ ତାଙ୍କ ସମାର୍ଜିତ ଦାସ। ପ୍ରଜାର ଯୋଉ ଧନ ଶ୍ରମଦାନ କରିକି ବା କାମ କରିକି ଯୋଉ ଧନ ଅର୍ଜନ କରିଥାଏ ସେ ଖାଦ୍ୟ ଖାଇବା ପାଇଁ, ସେ କଣ କରୁଛନ୍ତି? ଏଇ ଯୋଉ ରାଜା ସେମାନଙ୍କୁ, ପ୍ରଜାମାନଙ୍କୁ ଶୋଷଣ କରିକି ସେମାନଙ୍କ ମୁଖରୁ ଧନକୁ ଛଡେଇ ନେଇଯାନ୍ତି, ଛଡେଇ ନେଇଯାଉଛ ତମେ। ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ହେଇକି ମଧ୍ୟ ତମେ ବିଦେଶୀ ନୀତି ଅବଲମ୍ବନ କରିଛ। ତେବେ ବିଦେଶୀର ସର୍ବଶୋଷୀ ନୀତିକି ତମେ ଆପଣେଇଛ, ଆପଣେଇ ନେଇଛ। ତେଣୁକରି ବାତ୍ସଲ୍ୟ ନବାଦି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗେ କଲେ ତାଙ୍କୁ ମିତ। ତମେ ବାସରେ, ସ୍ନେହରେ ପ୍ରଜାଙ୍କର ଚିତ୍ତକୁ ନ ବାନ୍ଧିକି ତମେ କଣ କରୁଛ ନା ବିଦେଶୀ ସଙ୍ଗେ ମିଶିକି, ବନ୍ଧୁକ ଦେଖାଇକି ତମେ ପ୍ରଜାଙ୍କୁ ଭୟଭୀତ କରାଉଛ। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାନ୍ତ ଦାମୀ ବସ୍ତୁ। ରାଜଧର୍ମ ହେଲା ପ୍ରଜାଧନ ହୁଆ, ମନ୍ତ୍ରୀ ହେଲେ ଖଳ କାଣ୍ଡ କାନ ହୁଆ। ତୁମର ସର୍ବସ୍ୱ ହଉଛି କଣ ନା ଗନ୍ତାଘର ପୂରଣ କରିବା। ତୁମର ସମସ୍ତ ହୋଇଛି କଣ ନା ତମର ସମସ୍ତ ରାଜପ୍ରସାଦ ହେଇଛି ଏବେ ହେଉଛି କଣ ନା ପ୍ରଜାଧନ ହୋଇକି କେଉଁଭଳି ଭାବରେ ପ୍ରଜାକୁ ଶୋଷଣ କରିକି ସମସ୍ତ ଧନ ସମ୍ପତ୍ତିକୁ ତମର ଗନ୍ତାଘରେ ପୂରଣ କରିବା। ମନ୍ତ୍ରୀ ହେଲେ ଖଳ କାଣ୍ଡ କାନ କୁହା। ତୁମର ମନ୍ତ୍ରୀମାନେ ମଧ୍ୟ ଖଳ ପ୍ରକୃତିର, ତମ କାନରେ ସଦାବେଳେ ଖଳ ପ୍ରକୃତିର କଥାକୁ ତମ ଆଗରେ ନେଇକି କହୁଛନ୍ତି। ତଣ୍ଟି ଦୁଃଖୀ ଅରକ୍ଷିତ ରାଣ୍ଡ, ବିଦେଶୀକୁ ଖୁଆଇବେ କୁକୁଡ଼ାଣ୍ଡ। ତଣ୍ଟି, ତଣ୍ଟି ଅର୍ଥାତ୍ ଭଣ୍ଡିବା। ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ଯୋଉ ବିଧବା ସ୍ତ୍ରୀ ଲୋକମାନେ ଅଛନ୍ତି, ଦୁଃଖୀ ରଙ୍କି ଲୋକମାନେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେଇ ବିଦେଶୀ ମାନଙ୍କ ସହିତ ମିଶିକି ତମେ ବିଦେଶୀ ସେମାନଙ୍କୁ ଶୋଷଣ କରିକି ସେଇ ବିଦେଶୀକୁ ତମେ କଣ କହୁଛ? କୁକୁଡ଼ା ଖୁଆଉଛ। କୁକୁଡ଼ା, କୁକୁଡ଼ା ଅଣ୍ଡା। ନ ପାଇଲେ ଦୁଃଖୀ ପ୍ରଜା କୁଦକୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଯେଉଁ ସମୟରେ ସାଧାରଣ ଦୁଃଖୀ ମାନେ ଖୁଦକୁଣ୍ଡା ଖାଇବାକୁ ପାଉନାହାନ୍ତି, ସେଇ ସମୟରେ ତମେ କଣ କରୁଛ ନା ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା ନଉଛ। ଛାଗ ମୁଣ୍ଡା ଅର୍ଥ ଛେଳି ମାଂସ। କାଣ୍ଡ ଜ୍ଞାନହୀନ କାଣ୍ଡ କୃଷ୍ଣ ମୁଣ୍ଡା, ଅଭିଷ୍ଟ ଦେବତା କର ନଚିତ୍ର ଖାଇ ବିପଦର ପଦ। ତେଣୁକରି ତମେ ଆଜି କାଣ୍ଡ ଜ୍ଞାନହୀନ ହେଇଯାଇଛ, ତମେ ଅଭିଷ୍ଟ ହେଇଯାଇଛ। ତାକୁ ତମେ ବିପଦର ବେତ ଖାଇଲେ, ତମେ ଯୋଉ ଲୋଭକୃତ ହେଇଛ, ତମେ ନଚେତିଲେ, ତମେ ବିପଦର ବେତ ନ ଖାଇଲେ ତମେ କଣ କରିବ? ତମେ ଚେତିବ ନାହିଁ। ତେଣୁକରି ନେକ୍ସଟ କ୍ଲାସରେ ଆର ଅବଶିଷ୍ଟାଂଶ ଆଲୋଚନା କରିବା।